সেই গল্পটি মতে খোঁজি খোঁজি পাইছি। পুরোনা কথা ঘাঁটি হয়ে ধুড়ি উঠিনি। ମୁଁ ସାତ ମହଲା ଉପରେ ରହେ। ଗୋଟିଏ ଝରକା ଛାଡ଼ିଦେଲେ ବାକି ସବୁ ଝରକାରୁ ଆଉ ତଳେ ଝରକା ଦିଶେ, ଆଉ ଯେଉଁ ଝରକାରୁ ଆକାଶ ଦେଖାଯାଏ ସେ ଖାଲି ଉଡ଼ାଜାହାଜ ଖାଇବାରେ ବ୍ୟସ୍ତ, ଆଉ ଯେଉଁ ଝରକାରୁ ଆକାଶ ଦେଖାଯାଏ ସେ ଖାଲି ଉଡ଼ାଜାହାଜ ଖାଇବାରେ ବ୍ୟସ୍ତ। ଭାବିଲି ପରେ କହିବି, ମୋର ଆଉ ଗ୍ରୀଷ୍ମ ଛୁଟି ନାହିଁ। ନା ନା, ତୁମ କାହାଣୀର ରାଜାମାନେ ସାତ ସମୁଦ୍ର ପାର କରନ୍ତି, ମୁଁ କିଛି କିଛି ନଦୀ ପାର କରେ।